ବାପ ହିସାବରେ ଆମେ ଚେଷ୍ଟା କରିଥିଲୁ, ଆଉ ବୟସ ହୋଇଥିଲା, ଆମେ ବୋଧେ ଯୁଦ୍ଧରେ ହାରିଗଲୁ। ସାର୍ ଏବେ ଆଉ ନାହାନ୍ତି, ହସ୍ପିଟାଲ ଭିତରେ ଅଛନ୍ତି। କ'ଣ କହିବେ ବର୍ତ୍ତମାନ କ'ଣ ରହିଛି ପରିସ୍ଥିତି, କେବେ ଡେଡ୍ ବଡି ବାହାରିବ, କେତେବେଳେ? ତାଙ୍କର ଫ୍ୟାମିଲି ତ ସବୁ ଅଛନ୍ତି, ବାଲେଶ୍ୱରରୁ ଆସୁଛନ୍ତି, ତାଙ୍କ ଭାଇ ଆସୁଛନ୍ତି, ତାଙ୍କର ଫ୍ୟାମିଲି ସବୁ ଆସୁଛନ୍ତି। ଯେତେ ଯାହା ଜଣାପଡ଼ୁଛି ଆଜି ରାତିରେ କିଛି ଆମେ ଏଠୁ ନେବୁ ନାହିଁ, କାରଣ ସମସ୍ତେ ଆସିବେ, କାମ ଅଛି। ଆଉ ତ ପୁରୀ ତ ବି ଯାଇ ହେବନି, ତ ଡିସିସନ୍ କିଛି ହେଇପାରୁନି, ଯାହା ହେବ ସକାଳୁ ଆଜ୍ଞା ଆଶା କରୁଛୁ। ନାଇଁ ନାଇଁ, ତାଙ୍କର ଏମିତି ବେଳେବେଳେ ପଲ୍ସ ବି କମିଯାଏ, ଆସନ୍ତି, ଚେକଅପ୍ ହେଇକି ଯାଆନ୍ତି। ଆଜି ହଠାତ୍ 6 ପରେ ବେଶୀ ଫଲ୍ ଗଲା, ମୁଁ ତ ନଥିଲି, ସୁଟିଂରେ ଥିଲି, ମୁଁ ଶୁଣିଲା ପରେ ଆସି ପହଞ୍ଚିଲି, ସାର୍ ନାହାନ୍ତି। ମୁଁ ସାର୍ଙ୍କୁ ଲାଷ୍ଟ ଟାଇମ୍ ବି ମୁଁ ଦେଖିପାରିଲି।